ହର ହର ମହାଦେବ, ଜୟ ମା ସର୍ବମଙ୍ଗଳା। ନମସ୍କାର ଆଜ୍ଞା, ଆପଣଙ୍କୁ ମୁଁ ଓଡ଼ିଆକୁ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆଜ୍ଞା ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ କଥା ହେବାକୁ ଯାଉଛେ। ରୋଗ ଆଜ୍ଞା କାହାକୁ ନ ହୁଏ? ଜୀବନରେ ଯଦି ପରିଷ୍କାର ପରିଚ୍ଛନ୍ନତା ନାହିଁ, ତେବେ ରୋଗ ଆକ୍ରାନ୍ତ କରିବା ଏକ ସାଧାରଣ ସ୍ୱାଭାବିକ କଥା। କିନ୍ତୁ ଭାବନ୍ତୁ, ଯଦି ଆପଣ ପରିଷ୍କାର ପରିଚ୍ଛନ୍ନ ନୀତି ନିୟମରେ ରହିବା ସତ୍ତ୍ୱେ ବି ଆପଣଙ୍କୁ ରୋଗ ଆକ୍ରାନ୍ତ କରୁଛି, ତେବେ ତାହା କାରଣ କ'ଣ ହୋଇପାରେ? ତେଣୁ ଆଜି ଆମେ ସେହି ବିଷୟରେ ଜାଣିବା। ଯଦି ଆପଣ ପରିଷ୍କାର ପରିଚ୍ଛନ୍ନ ନୀତି ନିୟମରେ ରହୁଛନ୍ତି, ଆପଣଙ୍କୁ କିନ୍ତୁ ରୋଗ ଆକ୍ରାନ୍ତ କରୁଛି, ତେବେ ଆପଣ ସ୍ପଷ୍ଟ ହୋଇଯାଆନ୍ତୁ ଯେ ଆପଣଙ୍କ ଉପରେ ନବଗ୍ରହଙ୍କର ଖରାପ ଦୃଷ୍ଟି ରହୁଛି। ସମସ୍ତଙ୍କର ନୁହଁ, କିଛି ରୋଗ, ଯେଉଁ ରୋଗ ଆପଣଙ୍କୁ ହୁଏ, ସେହି ରୋଗରୁ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କର କେଉଁ ଗ୍ରହ ଅଶୁଭ ଦୃଷ୍ଟି ଆପଣଙ୍କ ଉପରେ ଅଛି। ତେବେ ଚାଲନ୍ତୁ, ପ୍ରଥମେ ଆମେ ନବଗ୍ରହଙ୍କ ବିଷୟରେ ଜାଣିବା। ନବଗ୍ରହ ହେଉଛନ୍ତି ଆଜ୍ଞା ସୌରମଣ୍ଡଳର 9ଟି ଗ୍ରହ। ପ୍ରଥମ ହେଉଛନ୍ତି ରବି, ଦ୍ୱିତୀୟଟି ହେଉଛନ୍ତି ଚନ୍ଦ୍ର, ତୃତୀୟ ମଙ୍ଗଳ, ଚତୁର୍ଥ ବୁଧ, ପଞ୍ଚମ ଗୁରୁ, ଷଷ୍ଠ ଶୁକ୍ର, ସପ୍ତମ ଶନି, ଅଷ୍ଟମ ରାହୁ ଏବଂ ନବମ କେତୁ। ଏବେ ଚାଲନ୍ତୁ ଜାଣିବା, ସୂର୍ଯ୍ୟଙ୍କର ଯଦି ଆପଣଙ୍କ ଉପରେ ଖରାପ ଦୃଷ୍ଟି ବା ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼େ, ତେବେ ଆପଣଙ୍କର କେଉଁ କେଉଁ ସମ୍ବନ୍ଧୀୟ ଆପଣଙ୍କ ଶରୀରରେ ରୋଗ ଜାତ ହେବ? ପ୍ରଥମେ ଆଜ୍ଞା ସ୍ପଷ୍ଟ ହେବେ, ଆପଣଙ୍କର ହୃଦୟ ଜନିତ ରୋଗ ହେବ। ଆପଣ ନୀତି ନିୟମରେ ରହିବା ସତ୍ତ୍ୱେ, ଏକ୍ସରସାଇଜ୍ କରିବା ସତ୍ତ୍ୱେ, ଭଲ ଖାଇବା ସତ୍ତ୍ୱେ ବି ଯଦି ଆପଣଙ୍କୁ ହୃଦୟ ଜନିତ ରୋଗ ହୁଏ, ତେବେ ଆପଣ ସ୍ପଷ୍ଟ ହୋଇଯାଆନ୍ତୁ ଯେ ଆପଣଙ୍କର ସୂର୍ଯ୍ୟ ଗ୍ରହ, ରବି ଗ୍ରହ ଆପଣଙ୍କ ଉପରେ ଖରାପ ଦୃଷ୍ଟି ଅଛି। ଆପଣଙ୍କ ଉପରେ ରବି ଗ୍ରହ ଶାନ୍ତି ନାହାନ୍ତି। ହୃଦୟ ରୋଗ ବ୍ୟତୀତ ଆପଣଙ୍କର ଆଖିକି କମ୍ ଦେଖାଯିବା, ମୁଣ୍ଡ ବିନ୍ଧିବା, ଆପଣଙ୍କ BP high ହେବା, ଜ୍ୱର ଲାଗି ରହିବା, ପ୍ରାୟ ଟାଇମ୍ ଜ୍ୱର ଲାଗି ରହିବା, ସପ୍ତାହକୁ 3-4 ଥର ଜ୍ୱର, ଏଇଭଳି ଭାବେ ଦେଖାଦେଲେ ଆପଣ ସ୍ପଷ୍ଟ ହେବେ ଯେ ଆପଣଙ୍କର ସୂର୍ଯ୍ୟ ଗ୍ରହ ଖରାପ, ରବି ଗ୍ରହ ଆପଣଙ୍କ ଉପରେ ପ୍ରଭାବ, ଖରାପ ପ୍ରଭାବ ଆପଣଙ୍କର ଚାଲିଛି। ଏହାର ପ୍ରତିକାର ମଧ୍ୟ ମୁଁ ଆଜ୍ଞା କହିବି, କିନ୍ତୁ ଶେଷରେ ବର୍ତ୍ତମାନ ଆମେ ଆଉ 8ଟି ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଲେ କେଉଁ କେଉଁ ରୋଗ ହୁଏ ଜାଣିବା। ଦ୍ୱିତୀୟ ହେଉଛନ୍ତି ଚନ୍ଦ୍ର। ଯଦି ଚନ୍ଦ୍ର ଗ୍ରହଙ୍କର ଆପଣଙ୍କ ଉପରେ ଖରାପ ପ୍ରଭାବ ଥାଏ, ତେବେ ଆପଣଙ୍କର କେଉଁ କେଉଁ ଜନିତ ରୋଗ ହେବ? ସର୍ବପ୍ରଥମେ ଜାଣନ୍ତୁ, ଆପଣଙ୍କର ଅଶାନ୍ତ ରହିବ, ଅଶାନ୍ତି। ଆପଣ ଯେତେ ଜାଗାକୁ ବୁଲନ୍ତୁ, ଆପଣ ଯେତେ ଭଲ ପିନ୍ଧନ୍ତୁ, ଖାଆନ୍ତୁ, ଆପଣଙ୍କୁ କେବେ ହେଲେ ଶାନ୍ତି ମିଳିବନି। ଆପଣଙ୍କ ମନ କେମିତି ଗୋଟେ ଅଶାନ୍ତି ଅଶାନ୍ତି ଲାଗିବ। ଆପଣ ଡିପ୍ରେସନ୍କୁ ଯିବାକୁ ଲାଗିବେ। କୌଣସି ବିଷୟରେ ଭାବିବେ, ସେ ବିଷୟରେ ଗଭୀର ଭାବନା ହେଇଯିବ, ଖରାପ ଭାବନା ହେଇଯିବ ଏବଂ ଆଜମା ହେବ ଏବଂ କଫଜନିତ ରୋଗ ମଧ୍ୟ ହେବ। କଫଜନିତ ରୋଗ ବ୍ୟତୀତ ପେଟ ଜନିତ ସମସ୍ୟା ମଧ୍ୟ ଦେଖାଯିବ। ଆପଣଙ୍କୁ ଯଦି ଏହିସବୁ ଲକ୍ଷଣ ଦେଖାଯାଏ, ତାହେଲେ ଆପଣ ଜାଣିବେ ଯେ ଚନ୍ଦ୍ରଗ୍ରହଙ୍କର ଆପଣଙ୍କ ଉପରେ କୁପ୍ରଭାବ ଅଛି। ତାପରେ ଆମେ ଜାଣିବା ମଙ୍ଗଳ ଗ୍ରହଙ୍କର କୁପ୍ରଭାବ ଥିଲେ ଆପଣଙ୍କୁ କେଉଁ କେଉଁ ଜନିତ ରୋଗ ହେବ। ଆପଣଙ୍କୁ ରକ୍ତ ସମ୍ବନ୍ଧୀୟ ରୋଗ ହେବ, ଯେପରି BP high ହେବା, ବ୍ଲଡ଼ରେ ସୁଗାର ମାତ୍ରା ଅଧିକ ହେବା। ଏହା ବ୍ୟତୀତ ଦୁର୍ଘଟଣା ଜନିତ ଘଟଣା ଆପଣଙ୍କ ସହିତ ଘଟିବ ବାରମ୍ବାର, ଯଦି ଆପଣଙ୍କର ମଙ୍ଗଳ ଗ୍ରହ ଦୁର୍ବଳ ଥାଆନ୍ତି। ଏହା ବ୍ୟତୀତ ଆପଣଙ୍କୁ ରାଗ ଆଜ୍ଞା ବହୁତ ଲାଗିବ। ଯଦି ଆପଣଙ୍କର ମଙ୍ଗଳ ଗ୍ରହ ଠିକ୍ ନାହାନ୍ତି, ଆପଣଙ୍କ ଉପରେ ମଙ୍ଗଳ ଗ୍ରହଙ୍କର କୁପ୍ରଭାବ ଅଛି, ଖଣ୍ଡିଆ ଖାବରା ହେବେ, ଦୁର୍ଘଟଣା ଜନିତ ପରିସ୍ଥିତିରେ ପଡ଼ିବେ, ଆପଣଙ୍କୁ ରାଗ ବହୁତ ଲାଗିବ, ରକ୍ତ ସମ୍ବନ୍ଧୀୟ ରୋଗ ମଧ୍ୟ ଦେଖାଦେବ। ଏହିସବୁ ଦେଖାଗଲେ ଆପଣ ଜାଣିବେ ଯେ ମଙ୍ଗଳ ଗ୍ରହ ଆପଣଙ୍କର ଖରାପ ଅଛି। ତାପରେ ଆଜ୍ଞା ଆମେ ଜାଣିବା ବୁଧ ଗ୍ରହ। ବୁଧ ଗ୍ରହଙ୍କର ଯଦି ଆପଣଙ୍କ ଉପରେ ଖରାପ ପ୍ରଭାବ ଥାଏ, ତେବେ ଆପଣଙ୍କର ଚର୍ମ ଜନିତ ରୋଗ ଦେଖାଯିବ। ଆପଣଙ୍କ ଚର୍ମରେ କୁଣ୍ଡେଇ ହେବା କି ଘା ଘୋଡ଼ ହେବା, ଏହିସବୁ ପ୍ରକାର ଦେଖାଯିବ, ଆଲର୍ଜି ଏବଂ ଏହା ବ୍ୟତୀତ ଆପଣଙ୍କର ମୁଣ୍ଡ ବିନ୍ଧା ମଧ୍ୟ ଲାଗି ରହିବ ପ୍ରାୟ ଟାଇମ୍ ଆପଣଙ୍କର। ମୁଣ୍ଡବିନ୍ଧା ଲାଗି ରହିବ। ଯଦି ଏହିସବୁ ସମସ୍ୟା ଦେଖାଯାଏ, ତେବେ ଆପଣ ଜାଣିବେ ଆପଣଙ୍କର ବୁଧ ଗ୍ରହ ଦୁର୍ବଳ ଅଛନ୍ତି। ଆମେ ଜାଣିବା ଗୁରୁ ଗ୍ରହ ବୃହସ୍ପତି ଯଦି ଆପଣଙ୍କର ଦୁର୍ବଳ ଥାଆନ୍ତି, ତେବେ ଆପଣଙ୍କୁ ସୁଗାର ହେବ, ଆପଣଙ୍କର ମୋଟାପଣ ବଢ଼ିବ, ଆପଣଙ୍କୁ ଲିଭର ଜନିତ ସମସ୍ୟା ମଧ୍ୟ ଦେଖାଦେବ। ଏହିସବୁ ସମସ୍ୟା ଆପଣଙ୍କୁ ଦେଖାଗଲେ ଆପଣ ଜାଣିବେ। ଫୁଲିବ ମଧ୍ୟ ଆପଣଙ୍କ ଗୋଡ଼ ହାତ, ପ୍ରାୟ ଟାଇମ୍ ଥଣ୍ଡାକୁ ଫୁଲିପାରେ ମଧ୍ୟ, କାନକୁ କମ୍ ମଧ୍ୟ ଶୁଭିବ। ଯଦି ଆପଣଙ୍କର ଗୁରୁଗ୍ରହ ବୃହସ୍ପତି ଦୁର୍ବଳ ଅଛନ୍ତି, ତେବେ ଏହିସବୁ ସମସ୍ୟା ଆପଣଙ୍କୁ ନିହାତି ଦେଖାଦେବ। ଏହାପରେ ଆଜ୍ଞା ଆମେ ଜାଣିବା ଶୁକ୍ର ଗ୍ରହ। ଯଦି ଶୁକ୍ର ଗ୍ରହଙ୍କର କୁପ୍ରଭାବ ଆପଣଙ୍କ ଉପରେ ଥାଏ, ଆପଣଙ୍କର ଶୁକ୍ର ଗ୍ରହ ଦୁର୍ବଳ ଥାଆନ୍ତି, ତେବେ ଆପଣଙ୍କର ପ୍ରଥମେ ଆଜ୍ଞା ଆପଣଙ୍କ ସୌନ୍ଦର୍ଯ୍ୟ ହ୍ରାସ ପାଇବ, ଆପଣଙ୍କ ଚର୍ମରେ ଯେଉଁ ଚମକ ଥିବ ତାହା କମିଯିବ, କିଡ଼ନୀ ଜନିତ ସମସ୍ୟା ଆପଣଙ୍କୁ ଦେଖାଯିବ, ପ୍ରଜନନ ଅଙ୍ଗରେ ଆପଣଙ୍କୁ ସମସ୍ୟା ଦେଖାଦେବ। ଏହିସବୁ ଲକ୍ଷଣ ଦେଖାଗଲେ ଆପଣ ଜାଣିବେ ଶୁକ୍ର ଗ୍ରହଙ୍କର ଆପଣଙ୍କ ଉପରେ ଖରାପ ପ୍ରଭାବ ଅଛି, ଆପଣଙ୍କର ଶୁକ୍ର ଗ୍ରହ ଦୁର୍ବଳ ଅଛନ୍ତି। ତାପରେ ଆଜ୍ଞା ଆମେ ଜାଣିବା ନ୍ୟାୟର ଦେବତା ଶନି। ଯଦି ଶନିଙ୍କର ଆପଣଙ୍କ ଉପରେ ଖରାପ ପ୍ରଭାବ ଥାଏ, ଆପଣଙ୍କର ଶନି ଗ୍ରହ ଦୁର୍ବଳ ଥାଆନ୍ତି, ଆପଣଙ୍କୁ ଦୀର୍ଘ ଦିନ ଧରି ରୋଗ, ଯଦି ଆପଣଙ୍କୁ କୌଣସି ରୋଗ ହେଇଛି ତାହା ଦୀର୍ଘ ଦିନ ପର୍ଯ୍ୟନ୍ତ ଭଲ ହେବ ନାହିଁ। ଆପଣ ଯେତେ ଯାହା ଚିକିତ୍ସା କଲେ ମଧ୍ୟ ଏ ରୋଗ ଅଳ୍ପ ଦିନରେ ଭଲ ହେବନି। ସେ ରୋଗ ଆପଣଙ୍କ ଦୀର୍ଘ ଦିନ ଧରି ରହିବ ଆପଣଙ୍କ ଠାରେ, ସେ ରୋଗ ଆପଣଙ୍କର ଦୀର୍ଘ ଦିନ ଧରି ଭଲ ହେବ ନାହିଁ। ଦ୍ୱିତୀୟରେ ହେଉଛି ଆପଣଙ୍କୁ ଗ୍ୟାସ୍ ଜନିତ ସମସ୍ୟା ଦେଖାଯିବ, ଆପଣଙ୍କର ଗୋଡ଼ ହାତ ପ୍ରାୟ ଟାଇମ୍ ବିନ୍ଧା ହେବ। ଏହା ବ୍ୟତୀତ ହାଡ଼ ଗୋଡ଼ ଭାଙ୍ଗିବା ମଧ୍ୟ ଦେଖାଦିଏ ଯଦି ଶନି ଗ୍ରହ ଦୁର୍ବଳ ଥାଆନ୍ତି। ବର୍ତ୍ତମାନ ଆମେ ଜାଣିବା ରାହୁ। ଯଦି ଆପଣଙ୍କର ରାହୁ ଦୁର୍ବଳ ଥାଆନ୍ତି, ତେବେ ଆପଣଙ୍କୁ ଆଜ୍ଞା ଯଦି କୌଣସି ବୁଝିବାକୁ ଚେଷ୍ଟା କରନ୍ତୁ, ଯଦି କୌଣସି ରୋଗ ଆପଣଙ୍କୁ ହେଇଛି, ମନେକର ଆପଣଙ୍କୁ ପ୍ରାୟ ଟାଇମ୍ ଜ୍ୱର ଲାଗି ରହୁଛି କି ଆପଣଙ୍କର ପେଟ ଜନିତ ସମସ୍ୟା ଦେଖାଯାଉଛି, ମେଡ଼ିକାଲରେ ଯେତେବେଳେ ଆପଣ ଯାଇ ରିପୋର୍ଟ ବାହାର କରିବେ, ଆପଣଙ୍କର ରୋଗ ଜଣାପଡ଼ିବନି, ଆପଣଙ୍କ ରିପୋର୍ଟରେ ରୋଗ ହିଁ ବାହାରିବନି। ଏଇଭଳି କାରଣ ରୋଗର କାରଣ ଜଣା ପଡ଼ିବ ନାହିଁ ଯଦି ଆପଣଙ୍କର ରାହୁ ଗ୍ରହ ଦୁର୍ବଳ ଥିବେ। ଏହା ବ୍ୟତୀତ ଆପଣଙ୍କୁ ନିଶା ପ୍ରତି ଆକର୍ଷଣ ବା ନିଶା ଜିନିଷ ଆପଣ ଖାଉଛନ୍ତି, ନିଶା ଜିନିଷ ଖାଇବେ, ନିଶା ଜିନିଷ ଖାଇବାକୁ ମନ ହେବ ଏହିପରି। ଏହା ବ୍ୟତୀତ ମାନସିକ ରୋଗ ମଧ୍ୟ, ଆପଣ ମନ ଶାନ୍ତ ରହିବା, ଭ୍ରମ ଇତ୍ୟାଦି ସୃଷ୍ଟି ହେଲା ଭଳି ମଧ୍ୟ ଆପଣଙ୍କୁ ଲାଗିବ। ପରେ ଆମେ ଜାଣିବା କେତୁ। ଯଦି ଆପଣଙ୍କର କେତୁ ଦୁର୍ବଳ ଥାଆନ୍ତି, ଆପଣଙ୍କ ଉପରେ କେତୁ ଗ୍ରହଙ୍କର ଖରାପ ପ୍ରଭାବ କୁଦୃଷ୍ଟି ଥାଏ, ଆପଣଙ୍କୁ ଦୁର୍ଘଟଣା ଜନିତ ପରିସ୍ଥିତିରେ ପଡ଼ିବେ, ସ୍ନାୟୁଜନିତ ରୋଗ ଦେଖାଯିବ, ପେଟ ବିନ୍ଧିବ ଏବଂ ହଠାତ୍ ରୋଗ ଧରିବ। ଯଦି ଆପଣ ଯେମିତି ନୀତି ନିୟମରେ ରହୁଥିଲେ, ଯେମିତି ଆପଣଙ୍କ ଦୈନନ୍ଦିନ ଜୀବନ, ଆପଣ ସକାଳୁ ଉଠନ୍ତି, ଗାଧାନ୍ତି, ତାପରେ ଭଗବାନ ଯାଇକି ଟିକେ ଦର୍ଶନ କରନ୍ତି ବା କରନ୍ତୁ କି ନ କରନ୍ତୁ, ପ୍ରାୟ ଟାଇମ୍ ତ ସମସ୍ତେ ବିଜି ଥାଆନ୍ତି, ଆସିଲେ ଘରକୁ ଖାଆ ପିଆ କରି ନିଜ କାମରେ ବାହାରିଗଲେ, ଆପଣ ଠିକ୍ ରୁଟିନ୍ ଚାଲିଛି, କିଛି ଅସୁବିଧା ନାହିଁ, ହଠାତ୍ ଆପଣଙ୍କୁ କୌଣସି ନା କୌଣସି ରୋଗ ଧରି ପକାଇବ। ତେବେ ସେଇ ପରିସ୍ଥିତିରେ ଆପଣ ଜାଣିବେ ଯେ ଆପଣଙ୍କର କେତୁ ଗ୍ରହ ଦୁର୍ବଳ ଅଛନ୍ତି, କେତୁ ଗ୍ରହଙ୍କର ଖରାପ ଦୃଷ୍ଟି ଆପଣଙ୍କ ଉପରେ ଖରାପ ପ୍ରଭାବ ଅଛି। ଏବେ ଆମେ ଆଜ୍ଞା ପ୍ରତିକାର ବିଷୟରେ ଜାଣିବା। ଆପଣ କେଉଁ ପ୍ରତିକାର କରିବେ ଆପଣଙ୍କର ସମସ୍ତ ଗ୍ରହ ଆପଣଙ୍କ ଉପରେ ଶାନ୍ତି ରହିବେ। ପ୍ରଥମେ ରବି ଭଗବାନ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଆଜ୍ଞା ସର୍ବଦା ଗାଧୋଇବା ପରେ, ସ୍ନାନ ପରେ ସୂର୍ଯ୍ୟ ଦେବତାଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଯଦି ତମ୍ବା ପାତ୍ର ନାହିଁ, ତେବେ ଆପଣ ପିତ୍ତଳ ଢାଳରେ କିଛି ଫୁଲ, କିଛି ଚନ୍ଦନ ମିଶାଇ ଆପଣ ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରି ପୂର୍ବ ଦିଗକୁ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ସଦାସର୍ବଦା ସବୁବେଳେ ଆଜ୍ଞା କରନ୍ତୁ। ତେବେ ଆପଣଙ୍କର ଜୀବନରେ ଯଦି ବି ସୂର୍ଯ୍ୟ ଭଗବାନଙ୍କର ଗ୍ରହ ରବି ଗ୍ରହଙ୍କର ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ, ତେବେ ତାହା ଭଗବାନ ସୂର୍ଯ୍ୟ ଆପଣଙ୍କୁ କମେଇବେ। ଯଦି ଆପଣଙ୍କର 100% ଆପଣଙ୍କ ଉପରେ ଖରାପ ଦୃଷ୍ଟି ରହିଲା, ଭଗବାନ ସୂର୍ଯ୍ୟ ଆପଣଙ୍କର କମେଇ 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 ଆପଣଙ୍କର 70% ଆପଣଙ୍କର ଖରାପ କମିଯିବ, ଆପଣ ମାତ୍ର 30% ସହିବେ ସେହିପରି। କିନ୍ତୁ ସବୁବେଳେ ଆଜ୍ଞା ଭଗବାନଙ୍କୁ ସବୁବେଳେ ଅର୍ପଣ କରିବା କଥା। ଆମ ଧର୍ମ ଆମ ଧର୍ମରେ ଆଜ୍ଞା ପଞ୍ଚ ଦେବତା ଅଛନ୍ତି। ପଞ୍ଚଦେବତା, ସୂର୍ଯ୍ୟ ଭଗବାନ ଅଛନ୍ତି, ନାରାୟଣ ଭଗବାନ ଅଛନ୍ତି, ଭଗବାନ ଶିବ ଅଛନ୍ତି, ମା ଆଦିଶକ୍ତି ସର୍ବମଙ୍ଗଳା ମା ଦୁର୍ଗା ଅଛନ୍ତି। ସର୍ବମଙ୍ଗଳା ଦୁର୍ଗା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆଜ୍ଞା, ସିଏ ଏକ ଆଦିଶକ୍ତି। ମା ଦୁର୍ଗା ହେଉଛନ୍ତି ଚତୁର୍ଥ ଦେବତା ଏବଂ ପଞ୍ଚମରେ ହେଉଛନ୍ତି ଭଗବାନ ଗଣେଶ। ଯଦି ଭଗବାନଙ୍କୁ ଆମେ ପୂଜା କରିପାରିବାନି, ତେବେ ଆମ ଉପରେ କୌଣସି ଗ୍ରହର ଖରାପ ପ୍ରଭାବ ପଡ଼ିବା ସ୍ୱାଭାବିକ ଆଜ୍ଞା, ମନେ ରଖିଥାନ୍ତୁ। ଦ୍ୱିତୀୟରେ ଆଜ୍ଞା ଜାଣିବା ଚନ୍ଦ୍ରଗ୍ରହଙ୍କୁ କିପରି ଆମେ ଶକ୍ତିମାନ କରିବା, ଶକ୍ତିଶାଳୀ କେମିତି, ପ୍ରଭାବଶାଳୀ, ଯେମିତି ଆପଣଙ୍କ ଉପରେ କୌଣସି ଖରାପ ପ୍ରଭାବ ନ ପଡ଼େ। ତେବେ ଚନ୍ଦ୍ରଗ୍ରହଙ୍କର ବାର ହେଉଛି ଆଜ୍ଞା ସୋମବାର। ସୋମବାର ଆଜ୍ଞା ଚନ୍ଦ୍ରଗ୍ରହଙ୍କର ଇଷ୍ଟ ଦେବତା, ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶିବ। ଆପଣ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ, କ୍ଷୀର ଅର୍ପଣ କରନ୍ତୁ, ଭଗବାନ ଶିବଙ୍କର ପୂଜା କରିବେ ଯଦି, ଆପଣଙ୍କ ଉପରେ ଚନ୍ଦ୍ରଗ୍ରହଙ୍କର ଯେକୌଣସି ଖରାପ ପ୍ରଭାବ ପଡ଼ିବନି। ଯଦି ପଡ଼ିବ, ଅଳ୍ପ। ଯଦି ଆପଣଙ୍କର ଅଧିକ, ଆପଣଙ୍କ ଚନ୍ଦ୍ରଗ୍ରହ ଆପଣଙ୍କ ଜାତକରେ ଖରାପ ଅଛି, ଆପଣଙ୍କ କୁଣ୍ଡଳୀରେ, ତେବେ ତା'ର ଖରାପ ପ୍ରଭାବ ସମ୍ପୂର୍ଣ୍ଣ ପଡ଼ିବନି, ଅଳ୍ପ ସୀମିତ ପଡ଼ିବ। ତାପରେ ଆମେ ଜାଣିବା ମଙ୍ଗଳ। ଆଜ୍ଞା, ଓଡ଼ିଆରେ ମା ମଙ୍ଗଳାଙ୍କୁ କିଏ ନ ଜାଣେ? ମା ହେଉଛନ୍ତି ଆଦିଶକ୍ତି, ମା ହେଉଛନ୍ତି ସର୍ବମଙ୍ଗଳ ପ୍ରଦାୟିନୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜ୍ଞା, ମଙ୍ଗଳା ମାଙ୍କୁ ପୂଜା କରନ୍ତୁ, ହନୁମାନଜୀଙ୍କୁ ପୂଜା କରନ୍ତୁ, ତେବେ ଆପଣଙ୍କର ମଙ୍ଗଳ ଗ୍ରହ ମଧ୍ୟ ଶାନ୍ତ ରହିବେ। ଆପଣ ମଙ୍ଗଳବାର ଦିନ ହନୁମାନ ଚାଳିଶାକୁ ପାଠ କରନ୍ତୁ, ତେବେ ଆପଣଙ୍କର ମଙ୍ଗଳ ଗ୍ରହ ଆପଣଙ୍କ ଉପରେ ଶାନ୍ତି ରହିବେ। ତାପରେ ଆଜ୍ଞା ଜାଣିବା ବୁଧ ଗ୍ରହ। ବୁଧ ଗ୍ରହଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଆଜ୍ଞା ଭଗବାନ ଗଣେଶ। ଭଗବାନ ଗଣେଶଙ୍କୁ ଆପଣ ବୁଧବାର ଦିନ ପୂଜା କରନ୍ତୁ ଏବଂ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଆଜ୍ଞା। ଗୁରୁ ଗ୍ରହ ବୃହସ୍ପତି। ଆଜ୍ଞା, ଗୁରୁ ଗ୍ରହ ବୃହସ୍ପତିକୁ ଆପଣ କିପରି ବଳବାନ କରିବେ? ଆଜ୍ଞା, ଗୁରୁ ଗ୍ରହ ବୃହସ୍ପତିଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ, ନାରାୟଣ ପ୍ରଭୁ, ଭଗବାନ ବିଷ୍ଣୁ। ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଆଜ୍ଞା। ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ବସ୍ତ୍ର ଆଜ୍ଞା, ସମସ୍ତଙ୍କ ପାଖରେ ସବୁ ପ୍ରକାର ସୁବିଧା ସୁଯୋଗ ନଥାଏ, ସେଥିପାଇଁ ଆଜ୍ଞା ସବୁ ଜିନିଷ ସମସ୍ତେ କରିପାରିବେନି। କିନ୍ତୁ ଆପଣ ଏଇ ମୁଁ ଯେଉଁ ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଏବଂ ଗୁରୁବାର ବିଷୟରେ କହୁଛି, ଏହିସବୁ ନିୟମ ଆପଣ ପାଳନ କରନ୍ତୁ। ତାପରେ ଭଗବାନ ବିଷ୍ଣୁଙ୍କର ସ୍ତୋତ୍ର ପାଠ କରନ୍ତୁ, ଯେକୌଣସି ସ୍ତୋତ୍ର, ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରନ୍ତୁ। ଏହାପରେ ଶୁକ୍ର ଗ୍ରହଙ୍କୁ ଆମର କିପରି ବଳବାନ କରିବେ? ଶୁକ୍ର ଗ୍ରହଙ୍କର ଆରାଧ୍ୟ ଭଗବାନ ହେଉଛନ୍ତି କିଏ ନା ମା ଜଗଦମ୍ବିକା, ମା ମହାଲକ୍ଷ୍ମୀ। ଶ୍ରୀ ମହାଲକ୍ଷ୍ମୀକୁ ଆପଣ ଶୁକ୍ରବାର ଦିନ ପୂଜା କରନ୍ତୁ ଆଜ୍ଞା। ଆଉ ଶୁକ୍ରବାର ଆପଣଙ୍କୁ ଯଦି ଶୁକ୍ର ଗ୍ରହ ପରିଷ୍କାର ପରିଚ୍ଛନ୍ନ ଯେତେ ରହିବେ ଆପଣଙ୍କର ଶୁକ୍ର ଗ୍ରହ, ମନେ ରଖିଥାନ୍ତୁ, ଆପଣ ଯେତେ ପରିଷ୍କାର ପରିଚ୍ଛନ୍ନ ସୁଗନ୍ଧିତ ଅତର ବ୍ୟବହାର କରିବେ। ସବୁ ଜିନିଷ ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ ଆପଣ ତ ପରିଷ୍କାର ପରିଚ୍ଛନ୍ନ ରହିପାରିବେ ନା? ଆପଣ ଅପରିଷ୍କାର, ଭଲ ଟିକେ ଡ୍ରେସ୍ ପତ୍ର ସଫା କରିବେ, ଟିକେ ପରିଷ୍କାର ପରିଚ୍ଛନ୍ନ ଘର ଫର ଓଳାଓଳି କରିବେ, ଆପଣଙ୍କର ପୋଷାକ ବହିପତ୍ର, ଯଦି ଆପଣ ଛାତ୍ର, ପୋଷାକ ବହିପତ୍ର ଇତ୍ୟାଦି ସାଇତି ରଖିବେ, ସଜାଡ଼ି ରଖିବେ, ତେବେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହେବ। କିନ୍ତୁ ଯଦି ଆପଣ ବଡ଼, ତେବେ ଆପଣଙ୍କର ପୋଷାକ ଭଲ ରଖିବେ, ଆପଣ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ସ୍ନାନ କରିବା ବେଳେ ଭଲରେ ଗାଧାଗାଧି କରନ୍ତୁ, ଆପଣଙ୍କ ଦେହରୁ ଯେପରି ଦୁର୍ଗନ୍ଧ ନ ଆସେ, ତେବେ ଆପଣଙ୍କର ଶୁକ୍ର ଗ୍ରହ ଠିକ୍ ରହିବେ, ଆପଣ ଶୁକ୍ର ଗ୍ରହ ଆପଣଙ୍କ ଉପରେ ଶାନ୍ତି ରହିବେ। ଏହାପରେ ନ୍ୟାୟର ଦେବତା ଭଗବାନ ଶନି। ଆଜ୍ଞା, ଭଗବାନ ଶନିକି ତ ଆପଣମାନେ ଜାଣିଛନ୍ତି ନ୍ୟାୟର ଦେବତା କ'ଣ ପାଇଁ କୁହାଯାଏ। ଭଗବାନ ଶନି ସର୍ବଦା ନ୍ୟାୟର ପାଳନ କରନ୍ତି ଏବଂ ସିଏ ହେଉଛନ୍ତି କର୍ମଫଳଦାତା। ଏବଂ ଆପଣ ଶନି ଗ୍ରହକୁ ଯଦି ଶାନ୍ତ ରଖିବା ପାଇଁ ଚାହୁଁଛନ୍ତି ଭଗବାନ ଶନିଙ୍କୁ, ତେବେ ଆପଣ ସଦାସର୍ବଦା ନ୍ୟାୟରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କେବେ ହେଲେ ଅନ୍ୟାୟକୁ ଅନାନ୍ତୁ ନାହିଁ, ସବୁବେଳେ ନ୍ୟାୟରେ ରୁହନ୍ତୁ, ସତ କୁହନ୍ତୁ, କାହା ସହିତ ଝଗଡ଼ା କରନ୍ତୁନି, ଗର୍ବ ଅହଙ୍କାର ଇତ୍ୟାଦି ତ୍ୟାଗ କରନ୍ତୁ ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଭଗବାନ ଶିବଙ୍କୁ ପୂଜା କରନ୍ତୁ, ତେବେ ଆପଣ ଶନି ଗ୍ରହଙ୍କ କୁପ୍ରଭାବରୁ ମଧ୍ୟ ରକ୍ଷା ପାଇପାରିବେ। ଆଜ୍ଞା ହେଉଛନ୍ତି ରାହୁ। ଯଦି ଆପଣଙ୍କର ରାହୁ ଦୁର୍ବଳ ଅଛନ୍ତି, ତେବେ ଆପଣଙ୍କ ପାଇଁ ସବୁଠୁ ପ୍ରତିକାର ହେଉଛି ମା ଆଦିଶକ୍ତି ଦୁର୍ଗାଙ୍କୁ ପୂଜା କରନ୍ତୁ। ଆଉ ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ ଦେବୀ କବଚ। ବିଷୟରେ କହିଥିଲି। ଦେବୀ କବଚକୁ ଆଜ୍ଞା ପାଠ କରନ୍ତୁ, ସଦା ସର୍ବଦା ପାଠ କରନ୍ତୁ। ଦେବୀ କବଚ ହେଉଛି ଆଜ୍ଞା ଏକ ସୁରକ୍ଷା ବଳୟ। ଆପଣଙ୍କ ଚାରିପଟେ ଯାହା ସୁରକ୍ଷା ବଳୟ ସୃଷ୍ଟି କରିଥାଏ, ଅଦୃଶ୍ୟ ସୁରକ୍ଷା ବଳୟ। ଆପଣ ଦେବୀ କବଚ କେବଳ ସବୁବେଳେ ଦେବୀ କବଚ ପାଠ କରନ୍ତୁ। ସକାଳେ ପାଠ କରନ୍ତୁ। ସକାଳେ ଯଦି ଆପଣ ବିଜି ହେଉଛନ୍ତି, ତେବେ ସନ୍ଧ୍ୟାରେ ତ କିଛି ନାହିଁ ନା, ସନ୍ଧ୍ୟାରେ ଆପଣ ପୂଜା ସମୟରେ ପାଠ କରନ୍ତୁ। ତେବେ ଆପଣଙ୍କର ରାହୁ ଗ୍ରହଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। ଏବଂ ଶେଷରେ ହେଉଛନ୍ତି ଆଜ୍ଞା କେତୁ। କେତୁ ଗ୍ରହ ଯଦି ଆପଣଙ୍କର ଦୁର୍ବଳ ଅଛନ୍ତି, ତେବେ ଆପଣ ଭଗବାନ ପ୍ରଥମ ପୂଜ୍ୟ ଗୌରୀନନ୍ଦନ ଶ୍ରୀ ଗଣେଶଙ୍କୁ ପୂଜା କରନ୍ତୁ। ଗଣେଶଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର କେତୁ ଗ୍ରହ ମଧ୍ୟ ଆପଣଙ୍କର କୌଣସି ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। ଭିଡ଼ିଓର ପରିଶେଷରେ ଆଜ୍ଞା ଏତିକି କହିବି, ଯଦି ଆପଣ ସଦାସର୍ବଦା ଏହି ନିୟମର ପାଳନ କରନ୍ତି, ଭଗବାନଙ୍କୁ ପୂଜା କରନ୍ତି ସକାଳେ ସନ୍ଧ୍ୟାରେ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତି ସ୍ନାନ ପରେ, ଭଗବାନ ଶିବଙ୍କୁ ପୂଜା କରନ୍ତି, ମା ଦୁର୍ଗାଙ୍କୁ ପୂଜା କରନ୍ତି, ଭଗବାନ ଗଣେଶଙ୍କୁ, ଭଗବାନ ନାରାୟଣଙ୍କୁ ଯଦି ପୂଜା କରନ୍ତି, ତେବେ ଆପଣଙ୍କ ଉପରେ କୌଣସି ବି, କେବଳ ପୂଜା ଆଜ୍ଞା ମୁଁ କହିଥିଲି, ସ୍ତୋତ୍ର ମଧ୍ୟ ପଢ଼ିବା ନିହାତି, ମନ୍ତ୍ର ମଧ୍ୟ ପଢ଼ିବା ନିହାତି ଆବଶ୍ୟକ। ସ୍ତୋତ୍ର, ସ୍ତୁତି, କବଚ ଇତ୍ୟାଦି ପଢ଼ିବା ଆବଶ୍ୟକ। ଏବଂ ମୁଁ ଆପଣଙ୍କୁ କହୁଛି, ହନୁମାନ ଚାଳିଶା ପଢ଼ନ୍ତୁ, ଦେବୀ କବଚ ପଢ଼ନ୍ତୁ, ମଙ୍ଗଳା ମାଙ୍କ ସ୍ତୁତି ଇତ୍ୟାଦି ପଢ଼ନ୍ତୁ, ଆପଣଙ୍କ ଉପରେ କୌଣସି ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିବ ନାହିଁ। ଆଉ ଆଜ୍ଞା ସବୁଠୁ ମେନ୍ କଥା ଯେଉଁ ଆପଣ କହିବି, ମୁଁ ମୋ ମନରୁ କହୁଛି ଏଇଟା, ଆପଣ ଯଦି ଆମିଷ ଖାଉଛନ୍ତି, ପ୍ରାୟ ଟାଇମ୍ ଯଦି ଆଇଁଷ ଖାଉଛନ୍ତି, ତେବେ ଆପଣ ଆଇଁଷର ପରିମାଣ କମେଇ ଦିଅନ୍ତୁ। ଶନିବାରେ ଆଇଁଷ ନ ଖାଇଲେ ଭଲ ହେବ। ଆପଣ ଯେଉଁ ବାରେ ଆପଣ ବିଶ୍ୱାସ କରନ୍ତି କି ଏ ଭଗବାନ ମଧ୍ୟ ବିଶ୍ୱାସ କରୁଛି, ସେଇ ବାର ଆଜ୍ଞା ଆଇଁଷ ଖାଆନ୍ତୁନି। ସୋମବାର ଖାଆନ୍ତୁନି ଆଜ୍ଞା, ରବିବାର ଖାଆନ୍ତୁନି, ବୁଧବାର ଆପଣ ଖାଇପାରିବେ, ଶୁକ୍ରବାର ଖାଇପାରିବେ। ବା ଯଦି ଆପଣ କୌଣସି ବାର ଆପଣ ସ୍ପେସିଫିକ୍ ଭଲ ଲାଗେ, ସେଇ ବାରେ ଆପଣ ଖାଆନ୍ତୁନି। ପ୍ରାୟ ଆଇଁଷକୁ ଆଭଏଡ଼ କରନ୍ତୁ, ଅଳ୍ପ ଖାଆନ୍ତୁ, ସପ୍ତାହକୁ ମାତ୍ର ଥରେ ଦୁଇଥର ଖାଆନ୍ତୁ। ପ୍ରାୟ ଟାଇମ୍ ଆଜ୍ଞା ଆଇଁଷ ଖାଆନ୍ତୁନି, କାରଣ ଆମିଷ ଖାଇବା ଦ୍ୱାରା ତ ନେଗେଟିଭିଟି ବେଶୀ ହେଇଥାଏ, ବେଶୀ ନକାରାତ୍ମକତା ବଢ଼ିଥାଏ। ତେଣୁ ଏତିକି କହି ଆଜ୍ଞା ମୁଁ ଭିଡ଼ିଓକୁ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।